ଚାଲୁଛି ନା ଚାଲ ଚିଲ୍ଲେଇବନି ବୋତଲରେ ଅଟା ପକେଇଦେବା। ପକେଇ ସାରିଲା ପରେ ବୋତଲରେ ନଈରେ ନେଇକି ବସେଇଦେବା। ଏବେ ଯିବା ଆମେ ବୋତଲ ଉଠେଇ ଦେଖିବା ବୋତଲରେ କେତେ ମାଛ ପଡ଼ିଛନ୍ତି। ढाले ढाले खुली
ପୁରା ଶୀଘ୍ର ଶୀଘ୍ର ପୁରେଇ ଦେ। ଏଇଟା ଆଉ ଗୋଟେ ହଁ ଟିକେ ଖୋଲିକି ଦେଖେଇଦେନି କେତେ ତଳେ ତଳେ। ଏବେ ଆମେ ଆଉ ଦିଟା ବୋତଲ ବସେଇଦେଲେ ଦେଖିବା ସେଠାରେ କେତେ ମାଛ ପଡ଼ିଛନ୍ତି। ଏଇଠାରେ ପ୍ରବଳ ମାଛ ପଡ଼ିଛନ୍ତି ଦେଖିପାରୁଥିବେ। ଏବେ ଆଉ ଗୋଟେ ବୋତଲ ଟେକି ଦେଇଛି ଦେଖିବା ଏଠାରେ କେତେ ମାଛ ପଡ଼ିଛନ୍ତି। ହଁ ସବୁ ବୋତଲ ଯୋଡ଼ି ହେଇଛି ଉପରେ ସବୁ ବୋତଲ। ଏ ବୋତଲରୁ ପାଣି ଖସି ଯାଇଥିଲା ଦେଖିପାରୁଥିବେ ଏ ବୋତଲର ପାଣି ନାହିଁ ହେଲେ ମାଛ ଦୁନିଆ ପଡ଼ିଛନ୍ତି। ବୋତଲର ଜମା ପାଣି ନାହିଁ ବୋତଲର। ଏବେ ବୋତଲରୁ ମାଛ କାଢ଼ିବା ଦେଖିବା କେତେ ମାଛ ପଡ଼ିଛନ୍ତି। ସେଗୁଡ଼ା ଫୁଲରେ ଗଳେଇଲେ। ଏବେ ଆଉ ଗୋଟେ ବୋତଲରୁ ମାଛ କାଢ଼ିବା ଦେଖିବା ଏଇଟାରେ କେତେ ମାଛ ପଡ଼ିଛନ୍ତି। ବାସ୍ ଏଇଟା ଦୁନିଆ ମାଛ ପଡ଼ିଛନ୍ତି। ଏଇଟା କାହା ବୋତଲ? ବୋତଲ ଏଇଭଳିଆ ବୋତଲଟା କିଏ ନେଇଗଲା? କାହା ବୋତଲ? ମୋର ସେଇଠି ଗୋଟେ ପକେଇଛି ଆଉ ସେପଟରେ ଗୋଟେ। ପାଣିରେ ପଳେଇଲେ ବି ପହଁରିକି। ସାଇଡରେ ପକେଇଥିଲି। ହଁ। ମାଛ ପଳେଇଲେ ସବୁ। ଆମ ସହିତ ଆଉ 2 ଜଣ ମାଛ ଧରିତେ ଯାଇଥିଲେ ଦେଖିପାରୁଥିବେ ସମିତିକ ମାଛ।